ଭାରତୀୟ ମହିଳା ହକି ଦଳ ଆଜି ଟୋକିଓ ଅଲମ୍ପିକରେ ପ୍ରଥମ ବିଜୟ ହାସଲ କରିଛନ୍ତି। ଚମତ୍କାର ପ୍ରଦର୍ଶନ କରି ଆୟାର୍ଲାଣ୍ଡକୁ 1-0 ଗୋଲ୍ରେ ପରାସ୍ତ କରିଛି ଭାରତର ମହିଳା ହକି ଟିମ୍। ଏଥିସହିତ ଭାରତ କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ ରଖିଛି। ଭାରତ ପରବର୍ତ୍ତୀ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ମହିଳା ଦଳ। ରାନୀ ରାମପଲ ନେତୃତ୍ୱାଧୀନ ଭାରତ ଦଳ ପକ୍ଷରୁ ବିଜୟସୂଚକ ଏକମାତ୍ର ଗୋଲ୍ଟି ନବନୀତ କୌର ସ୍କୋର କରିଥିଲେ। चतुर्थ क्वार्टर में नवनीत गोल स्कोर करते भारतीय टीम आयरलैंड को गोल करने कौन सुजोग दे नथिले।